नमस्कार मु विवरणजन भुवनेश्वर मंचेश्वर शिल्पांचल रे वर्ल्ड स्किल सेंटर उद्घाटन वर्ल्ड स्किल सेंटर को उद्घाटन करिवे मुख्यमंत्री नवीन पटनायक आईटीआई एवं डिप्लोमा छात्रों को उन्नत दक्षता तालीम दबा एवं स्किल इन ओडिशा को विश्व ब्रांड भावरे प्रोत्साहित करबा लक्ष्य नै एही वर्ल्ड स्किल सेंटर प्रतिष्ठा करा जाय छी इडको द्वारा 18 महला विशिष्ट एही कोठा निर्माण करा जाय छी आउ किछि समय परे भुवनेश्वर मंचेश्वर थारे शिल्पांचल रे हेउथिबा वर्ल्ड स्किल सेंटर को उद्घाटन करिवे मुख्यमंत्री नवीन पटनायक के तिमाई व्यापक प्रस्तुति करा जाय छी आईटीआई एवं डिप्लोमा छात्रों को उन्नत दक्षता तालीम दबा एवं स्किल इन ओडिशा को विश्व ब्रांड भाबरे प्रोत्साहित करबा लक्ष्य नै ए वर्ल्ड स्किल सेंटर प्रतिष्ठा करा जाउ छी इडको द्वारा 18 महला विशिष्ट ए कोठा निर्माण करा जाय छी जहां राज्य पई एवं राज्यर जो छात्र छात्री माने अछंती स्किल इंडिया कार्यक्रम को बा स्किल डेवलपमेंट कार्यक्रम को आसीबा पई चाहुचंती सेमानको पई खुशीर खबर बा बड़ खबर कहि पारिबा अन्य परे किछि दिन तले इंडिया स्किल रिपोर्ट मध्य प्रकाश पाइथिला जेउथिरे दर्शा जायथिला कि चाकरी योग्य रो दक्षता नाही पाखापाखी ओडिसारो एक तृतीयांश छात्र छात्रीं को पाखरे सेभरी एक 31% छात्र छात्रीं को पाखरे इंग्राजी भाषा ज्ञान एवं कंप्यूटर ज्ञान रो अभाव मध्य रहिछि जहां ओडिसा पई एक चिंताजनक विषय थिला एवं आमे देखुचे लगातार भाबरे स्किल प्रोग्राम को किभलि भाबरे स्किल डेवलपमेंट प्रोग्राम को आगो को नियाजिबो से दिगरे राज्य सरकार चेष्टा करी आसुचंती एवं एही क्रम रे पूर्ण एक गुटे प्रकार माइलस्टोन हबो कहिले अतुक्ति हबो नाही एही वर्ल्ड स्किल सेंटर जहार उद्घाटन करिवे मुख्यमंत्री नवीन पटनायक राज्यर तमाम छात्र छात्री मानको पई एक बड़ सुजोग आनिबो एही वर्ल्ड स्किल सेंटर जो माने बेकारी अछंती बा नियुक्ति खोजुचंती सेमानको पई निश्चय अपूर्व सुजोग कहिले अतुक्ति हेबो नाही एही वर्ल्ड स्किल सेंटर रे अनेक आईटीआई एवं डिप्लोमा छात्रों को उन्नत दक्षता एवं तालीम दिया जिवो स्किल इन ओडिशा को विश्व ब्रांड भाबरे प्रोत्साहित करबा लक्ष्य नै एही वर्ल्ड स्किल सेंटर प्रतिष्ठा करा जाउथिबा सूचना रहिछि इडको द्वारा यह निर्मित होइथिबा बेले किभली छात्र छात्री एथिरे उपकृत होइ पारिबे ता उपरे मध्य विशेष गुरुत्व दिया जिवो मंचेश्वर शिल्पांचल रे हेबो वर्ल्ड स्किल सेंटर जहार किछि समय परे मुख्यमंत्री नवीन पटनायक विधिवद्ध भावरे उद्घाटन करिवे ता पूर्वरु आपण चित्र देखुचंती समस्त प्रस्तुति चुडांत पर्याय रे पहुचिछि समस्तंकर अपेक्षा रहिछि मुख्यमंत्री नवीन पटनायक आउ किछि समय अपेक्षा भुवनेश्वर मंचेश्वर शिल्पांचल रे वर्ल्ड स्किल सेंटर रो शुभ उद्घाटन करिवे ओडिसा रो मुख्यमंत्री नवीन पटनायक समस्तंकर अपेक्षा वर्तमान रहिछि आपण देखुचंती चित्र मध्य जा हमर हस्तगत होउछि सीधा सडक चित्र देखि पारुचंती एही स्किल सेंटर हेले बा ए विश्वस्तरीय स्किल सेंटर रे आईटीआई एवं डिप्लोमा छात्र छात्री मानंकु उन्नत धरणर ट्रेनिंग बा प्रशिक्षण दिया जिवो एवं परवर्ती समय रे सेमाने जाई विश्व दरबार रे निश्चय ना करिवे बा भारत दरबार रे ना करिवे एही आशा एवं विश्वास रहिछि राज्य सरकारक पक्षरु आउ किछि समय अपेक्षा मुख्यमंत्री नवीन पटनायक मंचेश्वर रे हेउथिबा वर्ल्ड स्किल सेंटर रो उद्घाटन करिवे ता पूर्वरु आपण चित्र देखुचंती समस्त उपस्थित अछंती ओडिसा रो मुख्यमंत्री नवीन पटनायक करकमल रे उद्घाटन हेबो वर्ल्ड स्किल सेंटर को उद्घाटन करिवे मुख्यमंत्री नवीन पटनायक आ किछि समय अपेक्षा आईटीआई एवं डिप्लोमा छात्रों को किभली उन्नत दक्षता तालीम दिया जिवो एहारो लक्ष्य रहिछि सेभली स्किल इन ओडिशा को किभली विश्व ब्रांड भावरे प्रोत्साहित करा जिवो ए उद्देश्य मध्य रहिछि राज्य सरकार को अपन देखु चंती वर्तमान सीधा सड़क चित्र भुवनेश्वर मंचेश्वर शिल्पांचल रे हबो वर्ल्ड स्किल सेंटर रो उद्घाटन आ किछि समय परे मुख्यमंत्री नवीन पटनायक एहरो शुभ उद्घाटन करिवे किभली राज्यर छात्र छात्री उन्नत धरणर दक्षता पाई पारिबे बा सेमानकर दक्षता को किभली भाबरे विकास करा जिवो से दिगरे राज्य सरकार निरंतर भाबरे चिंता करी आसुचंती प्रचेष्टा करी आसुचंती स्किल डेवलपमेंट कुने विभिन्न प्रकार कार्यक्रम मध्य अनुष्ठित हेउची विभिन्न योजना मध्य कार्यकारी हेउची एवं एही क्रम रे एक विश्वस्तरीय स्किल सेंटर रो उद्घाटन करबा पई जाउचंती मुख्यमंत्री नवीन पटनायक आउ किछि समय अपेक्षा मंचेश्वर शिल्पांचल रे मुख्यमंत्री नवीन पटनायक उद्घाटन करिवे विश्वस्तरीय स्किल सेंटर जहां दीर्घ दिन रो स्वप्न मध्य छात्र छात्रीं को पूरण हेबो जेउ छात्र छात्री माने नियुक्ति सुजोग चाहुचंती बा स्किल होई दक्षता विकास करी से माने परवर्ती समय रे निजरो भविष्यत गठन करबा पई चेष्टा करिवे निश्चय एही विश्वस्तरीय स्किल सेंटर
ସେମାନଙ୍କ ପାଇଁ ବିଶେଷ ଭାବରେ ସହାୟକ ହୋଇପାରିବ। ଆଉ କିଛି ସମୟ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାର୍ଲ୍ଡ ସ୍କିଲ୍ ସେଣ୍ଟରର ଉଦ୍ଘାଟନ କରିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଚିତ୍ର, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ଯଥେଷ୍ଟ ଭାବରେ ଉତ୍ସାହିତ ହୋଇ ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମର ସାକ୍ଷୀ ହେବା ପାଇଁ। ୱାର୍ଲ୍ଡ ସ୍କିଲ୍ ସେଣ୍ଟର ଉଦ୍ଘାଟନ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। Our skilled professionals are now aspiring for winning medals in world skill competitions। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ହେବ ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟର। ଆଉ କିଛି ସମୟ ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଗୋଟିଏ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରାଜ୍ୟ ପାଇଁ ଏବଂ ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ଖୁସିର ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶାକୁ ଏଭଳି ଏକ ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟରର ଆବଶ୍ୟକତା ରହୁଥିଲା ଏବଂ ବୋଧେ ରାଜ୍ୟ ସରକାର ଏହାକୁ ଅନୁଭବ କରିଛନ୍ତି ଏବଂ ଛାତ୍ରଛାତ୍ରୀ କିଭଳି ଦକ୍ଷତା ବିକାଶ କରିବେ ସେ ଦିଗରେ ରାଜ୍ୟ ସରକାର ଏଭଳି ଏକ ପ୍ରୟାସ ବା ପଦକ୍ଷେପ ନେଇଛନ୍ତି। ଆଉ କିଛି ସମୟ ଅପେକ୍ଷା ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟର ବା ୱାର୍ଲ୍ଡ ସ୍କିଲ୍ ସେଣ୍ଟରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ୱାର୍ଲ୍ଡ ସ୍କିଲ୍ ସେଣ୍ଟରର ଉଦ୍ଘାଟନ କରାଯିବ। ଆଉ କିଛି ସମୟ ଅପେକ୍ଷା ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ତା ପୂର୍ବରୁ ଯାହା ଚିତ୍ର ହସ୍ତଗତ ହେଉଛି, ସୂଚନା ମଧ୍ୟ ଆମର ରହୁଛି କି ଅନେକ ଛାତ୍ରଛାତ୍ରୀ, ଅନେକ ମାନ୍ୟଗଣ୍ୟ ବା ବିଶିଷ୍ଟ ବ୍ୟକ୍ତିବିଶେଷ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ସେହି ବିଶେଷ ମୁହୂର୍ତ୍ତକୁ ଯେତେବେଳେ ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମୟର ସମସ୍ତେ ସାକ୍ଷୀ ହେବା ପାଇଁ ଚାହୁଁଛନ୍ତି। କିଛି ଚିତ୍ର ମଧ୍ୟ ହସ୍ତଗତ ହେଉଛି, ଆମେ ଦେଖୁଥିଲେ, ସୂଚନା ମଧ୍ୟ ଆସୁଛି କି ସେଠାରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହୋଇଛି, ଅର୍ଥାତ୍ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯେଉଁଠାରେ ୱାର୍ଲ୍ଡ ସ୍କିଲ୍ ସେଣ୍ଟର ଉଦ୍ଘାଟନ ହେବ କାର୍ଯ୍ୟକ୍ରମ ସ୍ଥଳରେ ଅନେକ ଲୋକଙ୍କର ସମାଗମ ହୋଇଛି। ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେବେଳେ ଆସିବେ ଏବଂ ଏହି ୱାର୍ଲ୍ଡ ସ୍କିଲ୍ ସେଣ୍ଟରର ଉଦ୍ଘାଟନ କରିବେ ଏବଂ ଆଶା ରଖାଯାଇଛି ଏହାଦ୍ୱାରା ITI ଏବଂ ଡିପ୍ଲୋମା ଛାତ୍ରଛାତ୍ରୀଙ୍କୁ ଉନ୍ନତ ଦକ୍ଷତା ଦିଆଯିବ ବା ସେମାନଙ୍କର ଦକ୍ଷତା କିଭଳି ବିକାଶ କରାଯିବ ସେ ଦିଗରେ ତାଲିମ ଦିଆଯିବ। ସେହିଭଳି ସ୍କିଲ୍ ଇନ୍ ଓଡ଼ିଶାକୁ ବିଶ୍ୱ ବ୍ରାଣ୍ଡ ଭାବରେ ପ୍ରୋତ୍ସାହିତ କରିବା ମଧ୍ୟ ସରକାରଙ୍କର ଅନ୍ୟ ଏକ ଲକ୍ଷ୍ୟ ରହିଛି। ଇଡ଼କୋର ପ୍ରଚେଷ୍ଟାରେ 18 ମହଲା ବିଶିଷ୍ଟ ଏହି କୋଠା ନିର୍ମାଣ କରାଯାଇଛି। ନିଶ୍ଚୟ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଲାଭଦାୟକ ଏବଂ ଫଳପ୍ରଦ ହେବ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ୱାର୍ଲ୍ଡ ସ୍କିଲ୍ ସେଣ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଏଭଳି ଏକ ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟରର ସ୍ଥାପନା କରାଯାଉଛି ଯାହାକୁ ଇଡ଼କୋ ନିର୍ମାଣ କରିଛି। 18 ମହଲା ବିଶିଷ୍ଟ ଏହି କୋଠା ନିର୍ମାଣ ହୋଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ସରଞ୍ଜାମ ପ୍ରସ୍ତୁତ ହୋଇଥିବ, କେମିତି ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ପାଇଁ ଏକ ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ନିଶ୍ଚୟ ଆମେ ଆଶା କରିବା ରାଜ୍ୟର ଛାତ୍ରଛାତ୍ରୀ ITI ଏବଂ ଡିପ୍ଲୋମା କ୍ଷେତ୍ରରେ ଯେମାନେ ପାଠ ପଢ଼ୁଛନ୍ତି ଉନ୍ନତ ତାଲିମ ପାଇଁ ଆଶା ବାନ୍ଧିଛନ୍ତି, ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଆଣିଦେବ ଏହି ସ୍କିଲ୍ ସେଣ୍ଟର ଏବଂ ଆମ ଓଡ଼ିଆ ଛୁଆ ବା ରାଜ୍ୟର ଛୁଆ ମଧ୍ୟ ବାହାରକୁ ଯାଇ ବେଶ୍ ନାଁ କରିପାରିବେ, ନିଜର ଦକ୍ଷତା ପ୍ରତିପାଦନ କରିବେ, ଅନ୍ୟମାନଙ୍କୁ ଆକର୍ଷିତ କରିପାରିବେ। ତା ସହିତ ଓଡ଼ିଶା ବିକାଶରେ, ଓଡ଼ିଶାର ପ୍ରଗତିରେ ମଧ୍ୟ ସେମାନେ ଅଂଶୀଦାର ହୋଇପାରିବେ ଏବଂ ସେମାନଙ୍କର ସହଯୋଗ ରହିପାରିବ। ନିଶ୍ଚୟ ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟର ଅନେକ ସମ୍ଭାବନା ସମସ୍ତଙ୍କ ପାଇଁ ଆଣିବ, ଖାସ କରିକି ଛାତ୍ରଛାତ୍ରୀ ଯେମାନେ ITI ଏବଂ ଡିପ୍ଲୋମା କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ଯେଉଁମାନେ ନିଜର ଦକ୍ଷତା ବିକାଶ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ଆଣିବ ଏହି ବିଶ୍ୱସ୍ତରୀୟ ସ୍କିଲ୍ ସେଣ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଏକ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ଅର୍ଥାତ୍ ଏକ ୱାର୍ଲ୍ଡ କ୍ଲାସ୍ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା ହେଉଛି ରାଜ୍ୟରେ। ଏହା ଅନେକ ସମ୍ଭାବନା ନିଶ୍ଚୟ ଛାତ୍ରଛାତ୍ରୀଙ୍କ ପାଇଁ ଆଣିବ ଏବଂ ଆମେ ଦେଖୁଥିଲେ ଗୋଟିଏ ପଟେ ଇଣ୍ଡିଆ ସ୍କିଲ୍ ରିପୋର୍ଟରେ ଛାତ୍ରଛାତ୍ରୀଙ୍କର ଦକ୍ଷତା ନେଇ ଖାସ କରିକି ଓଡ଼ିଶା ପରିପ୍ରେକ୍ଷୀରେ ଅନେକ ପ୍ରଶ୍ନ ଉଠୁଥିଲା। କାରଣ ଚାକିରି ଯୋଗ୍ୟ ଦକ୍ଷତା 1/3 ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ, ପାଖାପାଖି 31% ଛାତ୍ରଛାତ୍ରୀ ଇଂରାଜୀ ଭାଷା ଜ୍ଞାନ ଏବଂ କମ୍ପ୍ୟୁଟର ଜ୍ଞାନରେ ଦୁର୍ବଳ ଥିବା ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଥିଲା, ଯାହା ରାଜ୍ୟ ପାଇଁ ଏକ ଚିନ୍ତାଜନକ ବିଷୟ ଥିଲା। କିନ୍ତୁ ଆମେ ଦେଖୁଛେ ଲଗାତାର ଭାବରେ ସରକାର ଚେଷ୍ଟା କରି ଆସୁଛନ୍ତି ଏବଂ ଏହି କ୍ରମରେ ପୁଣି ଏକ ମାଇଲ୍ଷ୍ଟୋନ୍ ସ୍ଥାପନ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ବିଶ୍ୱସ୍ତରୀୟ ଏକ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରୁଛନ୍ତି ରାଜ୍ୟ ସରକାର, ଯାହା ITI ଏବଂ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚୟ ଅନେକ ସମ୍ଭାବନା ଆଣିବ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ବିକାଶ କରି ରାଜ୍ୟ
ରାଜ୍ୟ ବାହାରକୁ ଦେଶ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ବା ସେମାନଙ୍କର ଦକ୍ଷତା ବାହାରେ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ଅପୂର୍ବ ସୁଯୋଗ ନିଶ୍ଚୟ ଆଣିଦେବ। ଆଜି ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା କେତେବେଳେ ଏକ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ପ୍ରକୃତରେ ରାଜ୍ୟରେ ସ୍ଥାପନ ହେବ ଏବଂ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ଦକ୍ଷତା ବିକାଶ ଟ୍ରେନିଂ ଦିଆଯାଉଛି ବା ଯେଉଁଭଳି ଭାବରେ ପ୍ରଶିକ୍ଷଣ ଦିଆଯାଉଛି ତାହା ଆମ ରାଜ୍ୟର ପିଲା ଓଡ଼ିଆ ପିଲା କିଭଳି ଭାବରେ ପାଇପାରିବେ ତାହା ସମସ୍ତଙ୍କର ଆଶା ଏବଂ ଅପେକ୍ଷା ରହିଥିଲା। ଏବଂ ଏହି କ୍ରମରେ ଆମେ ଦେଖୁଛେ ରାଜ୍ୟ ସରକାର ଏକ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ କରି ଅନେକ ଛାତ୍ରଛାତ୍ରୀ ଅଭିଭାବକଙ୍କର ସ୍ୱପ୍ନ ଗୋଟିଏ ପ୍ରକାର ପୂରଣ କରିବା ପାଇଁ ଯାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିଭଳି ଏକ ବିଶେଷ ମୁହୂର୍ତ୍ତ ବା ଏହିଭଳି ଏକ ବିଶେଷ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଆଶା କରିବା ଓଡ଼ିଆ ଛାତ୍ରଛାତ୍ରୀମାନେ ମଧ୍ୟ ଅନ୍ୟ ରାଜ୍ୟ ଭଳି ଖାସ କରିକି ଯେଉଁ ରାଜ୍ୟ ସବୁ ଆଗୁଆ ରହିଛି ରାଜସ୍ଥାନ କଥା କୁହନ୍ତୁ ଦିଲ୍ଲୀ କଥା କୁହନ୍ତୁ ଏସବୁ ରାଜ୍ୟ ସହିତ ମଧ୍ୟ ଆମେ ସମକକ୍ଷ ହୋଇପାରିବା। କାରଣ ଯଦି ବିଶ୍ୱସ୍ତରୀୟ ଏହିଭଳି ଏକ ଦକ୍ଷତା ବିକାଶ କେନ୍ଦ୍ର ହୁଏ ତାହେଲେ ଛାତ୍ରଛାତ୍ରୀ ନିଶ୍ଚୟ ଅନେକ ମାତ୍ରାରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ନିଜର ଦକ୍ଷତା ବିକାଶ କରିବାର ସୁଯୋଗ ପାଇପାରିବେ। ଏବଂ ଅନ୍ୟପଟେ ଏକ ବିଶାଳ ଆକାରରେ କରାଯାଇଛି ଯେହେତୁ ଦକ୍ଷତା ବିକାଶ କେନ୍ଦ୍ର ଇଡ଼କୋ ପକ୍ଷରୁ ପାଖାପାଖି 18 ମହଲା ବିଶିଷ୍ଟ କରାଯାଇଛି ସମସ୍ତ ପ୍ରକାର ଅତ୍ୟାଧୁନିକ ଆବଶ୍ୟକ ଜିନିଷପତ୍ର ଯୋଗାଇ ଦିଆଯିବ ଛାତ୍ରଛାତ୍ରୀଙ୍କୁ କିଭଳି ଏକ ଶୈକ୍ଷିକ ବାତାବରଣ ପ୍ରଦାନ କରାଯିବ ଉନ୍ନତମାନର ତଥା ଆମେ ଏକ କ୍ୱାଲିଟି ଏଜୁକେସନ୍ କଥା ଯାହା କହୁ ସେହି ଶିକ୍ଷା କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇପାରିବ ତା ସହିତ ତାଙ୍କର ଦକ୍ଷତା କେମିତି ବିକାଶ ହେବ ଏ ଦିଗରେ ସରକାର ପ୍ରଚେଷ୍ଟା କରୁଛନ୍ତି। ଘର ପାଖରେ ଲୋକଙ୍କୁ ସମସ୍ତ ପ୍ରକାର ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ମୋ ସେବା କେନ୍ଦ୍ର। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଅବସରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏ ଅବସରରେ କହିଛନ୍ତି ଏହାଦ୍ୱାରା 8000 ଯୁବକ ଯୁବତୀଙ୍କ ପାଇଁ ଆତ୍ମନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପ୍ରଥମ ପର୍ଯ୍ୟାୟରେ 3000ରୁ ଅଧିକ ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5G କାର୍ଯ୍ୟକ୍ରମ ଅଧୀନରେ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଲୋକଙ୍କୁ ସଶକ୍ତ କରିବା ସମ୍ମାନର ସହିତ ସେବା ଯୋଗାଇ ଦେବା ସହିତ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ମୋ ସେବା କେନ୍ଦ୍ର ଦ୍ୱାରା ସାଧାରଣ ଲୋକ ନିଜ ଘର ପାଖରେ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ପାଇପାରିବେ। ଏଥିପାଇଁ ସେମାନଙ୍କୁ ଆଉ ବାରମ୍ବାର ଅଫିସ ଯିବାର ଆବଶ୍ୟକତା ରହିବ ନାହିଁ। ସେହିଭଳି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକମାନଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ। ମୋ ସେବା କେନ୍ଦ୍ରର ସୁବିଧା ନେଇଥିବା କୋଣାର୍କ ହିଞ୍ଜିଳି ଅତାବିରା ନବରଙ୍ଗପୁର ଭଦ୍ରକ ଏବଂ ଗଜପତିର ହିତାଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ମତ ବିନିମୟ କରିଥିଲେ। ଆଜି ଆମ ସମସ୍ତଙ୍କ ପାଇଁ କି ସୌଭାଗ୍ୟର ବିଷୟ, ଭଦ୍ରକ ଜିଲ୍ଲାରେ ରାହାନ୍ଦିଆଠାରେ ପ୍ରଥମ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଚରମ୍ପା ଏରିଆର ଜଣେ ଛାତ୍ରୀ ମଧ୍ୟ ଯାହାଙ୍କର କି କ୍ଲାସ୍ 10th ସାର୍ଟିଫିକେଟ୍ ହଜିଯାଇଥିଲା ସେ କିପରି ଭାବରେ ଆବେଦନ କରିବେ ବୋର୍ଡକୁ ନ ଯାଇକି ଏଇଠି ମଧ୍ୟ ଆଜି ତାଙ୍କର ଆବେଦନ କରିଛନ୍ତି। ରାହାନ୍ଦିଆଠାରେ ଯେଉଁ ସେବା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଛି ସେଇଭଳିଆ ଆମର 218 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁଠି ଅଛି ସେଠି ମଧ୍ୟ ସେଇଭଳିଆ ସେବା କେନ୍ଦ୍ର ଉଦ୍ଘାଟିତ ହେବ। ଲୋକମାନେ ସରକାରୀ ଅଫିସକୁ ନ ଯାଇକି କଟକ ଭୁବନେଶ୍ୱରକୁ ମଧ୍ୟ ନ ଯାଇକି କିପରି ଭାବରେ ନିଜ ପଞ୍ଚାୟତ ସ୍ତରରେ ନିଜ ଗାଁ ସ୍ତରରେ ସେ ସେବାଗୁଡ଼ିକ ପାଇବେ ସେଥିପାଇଁ ଏ ସରକାରଙ୍କ ଯେଉଁ ଅଭିନବ ପ୍ରୟାସ ଅଛି ଆମେ ନିଶ୍ଚୟ କରିବା, ଏହା ଲୋକମାନଙ୍କର ହିତରେ ଆସିବ। ଏହାଦ୍ୱାରା ଲୋକଟି ଆଉ ଯେଉଁ ଯାଉଥିଲା କଟକ ହଉ ଭୁବନେଶ୍ୱର ଯେଉଁ ଅଫିସ ଦୌଡ଼ିବାକୁ ପଡ଼ୁଥିଲା ସେ ଦୌଡ଼ିବାକୁ ପଡ଼ିବ ନାହିଁ। ଯାହା ମୁଁ ଆଜି ଖୁସି ବିଧାୟକ ଭାବରେ ପ୍ରଥମ ଫେଜ୍ରେ ଓଡ଼ିଶାର ଯେଉଁ 8ଟି ହୋଇଛି ତା ଭିତରୁ ଭଦ୍ରକର ରାହାନ୍ଦିଆଠାରେ ହୋଇଥିବାରୁ ମୁଁ ଭାରି ଖୁସି। ପରବର୍ତ୍ତୀ ଘରକୁ ଆସିବା, ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ଛାଡ଼ପତ୍ର ମାମଲାର ଶୁଣାଣି ଦିଲ୍ଲୀର ପଟିଆଲା ହାଉସକୋର୍ଟ ବଦଳରେ କଟକ ପରିବାର ଅଦାଲତରେ ହେବ। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ଏକ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାକୁ ତୁରନ୍ତ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ପଟିଆଲା ହାଉସକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ନିଜ ନିର୍ଦ୍ଦେଶରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାର ଅତିଶୀଘ୍ର ଶୁଣାଣି କରିବା ସହିତ ଶୁଣାଣି ସମୟରେ ଉଭୟ ବର୍ଷା ଏବଂ ଅନୁଭବ କଟକ ପରିବାର ଅଦାଲତରେ ହାଜର ହେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆସନ୍ତା 15 ଦିନ ମଧ୍ୟରେ ମାମଲାଟିକୁ ବିଚାର ପାଇଁ ତାଲିକାଭୁକ୍ତ କରିବା ପାଇଁ ମଧ୍ୟ କହିଛନ୍ତି କୋର୍ଟ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁଭବ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହାପରେ ବର୍ଷା ଅନୁଭବଙ୍କ ବିରୁଦ୍ଧରେ କଟକ ଏସ୍ଡିଜିଏମ୍ ଏବଂ ପରିବାର ଅଦାଲତରେ ଘରୋଇ ହିଂସା, ଭରଣ ପୋଷଣ ଏବଂ ବୈବାହିକ ଜୀବନକୁ ସ୍ଥାୟୀ କରିବା ପ୍ରାର୍ଥନା କରି 2-2 ମାମଲା ଦାୟର କରିଥିଲେ। ଏହାର କିଛିଦିନ ପରେ ବର୍ଷା ପଟିଆଲା ହାଉସକୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ପ୍ରାର୍ଥନା କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଏହାପରେ ସୁପ୍ରିମକୋର୍ଟ ମାମଲାରେ ଏକାଧିକ ଶୁଣାଣି କରି ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଟିଏମ୍ସି। ସର୍ବମୋଟ 294ରୁ 291ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏଥର ଭବାନୀପୁର ନୁହେଁ, ନନ୍ଦୀଗ୍ରାମ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତଥର ଭବାନୀପୁର ଆସନରୁ ପ୍ରାର୍ଥୀ ହୋଇଥିଲେ ମମତା, ଏଥର ଏହି ଆସନକୁ ମମତା ଛାଡ଼ିଛନ୍ତି। ଭବାନୀପୁର ଆସନରୁ ଶୋଭନଦେବ ଚାଟାର୍ଜୀଙ୍କୁ ଟିକେଟ୍ ଦେଇଛି ଟିଏମ୍ସି। 291 ଆସନ ମଧ୍ୟରୁ 50ଟି ଆସନରେ ମହିଳା ପ୍ରାର୍ଥୀ କରିଛି ଦଳ। ଏହା ସହିତ 42ଟି ଆସନରେ ମୁସଲିମ, 79ଟିରେ ଏସ୍ସି ଏବଂ 17ଟି ଆସନରେ ଏସ୍ଟିଙ୍କୁ ପ୍ରାର୍ଥୀ କରିଛି ତୃଣମୂଳ କଂଗ୍ରେସ। ଏଥିରୁ ସ୍ପଷ୍ଟ ହୋଇଛି ମମତା ମହିଳା, ମୁସଲିମ ଏବଂ ଅନୁସୂଚିତ ଜାତି ଭୋଟକୁ ହାତେଇବା ପାଇଁ ପ୍ରୟାସ କରିଛନ୍ତି। ସେଭଳି 3ଟି ଆସନ ସହଯୋଗୀ ଦଳକୁ ଛାଡ଼ିଛନ୍ତି ମମତା। ସେଭଳି 80ବର୍ଷରୁ ଅଧିକ ବୟସ୍କଙ୍କୁ ଏଥର ଟିକେଟ୍ ଦେଇନାହାନ୍ତି ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ। ଗତଥର ଟିକେଟ୍ ପାଇଥିବା 24 ଜଣଙ୍କୁ ଏଥର ଟିକେଟ୍ ମିଳିନାହିଁ। ସେଭଳି ଏଥର ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ମମତାଙ୍କର ହୋଇପାରେ କଡ଼ା ଟକ୍କର। ଗତଥର ନନ୍ଦୀଗ୍ରାମ ଆସନରୁ ଜିତିଥିଲେ ତୃଣମୂଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଶୁଭେନ୍ଦୁ ଅଧିକାରୀ। আমি নন্দীগ্রামেই লড়ছি। আমি যখন কথা দিই কথা রাখি। আমি যাদবপুর থেকে জীবন শুরু করেছিলাম, যাদবপুরেও আমি দাঁড়িয়েছিলাম এবং যখন কেউ সেখান থেকে দাঁড়াতে চাইনি, তারপরে আমি হাজরায় আমার মারা হয়। আমি সারা শরীরে চোখ নিয়ে কন্টেস্ট করি, তখন কন্টেস্ট করার মতো পরিস্থিতি ছিল না, তা সত্ত্বেও আমি দক্ষিণ কলকাতায় কন্টেস্ট করেছিলাম। রেখা রয়, কুমারগঞ্জ, তোরা হোসেন মন্ডল, বালুঘাট শেখর দাশগুপ্ত, তপন কল্পনা কিস্কু, গঙ্গারামপুর গৌতম দাস, হরিরামপুর বিপ্লব মিত্র, হাবিবপুর সরণা মুর্মু, গাজল বাসন্তী বর্মন, চাচল নীলারঞ্জন ঘোষ। ଏପଟେ ପଦ୍ମ ଧରିପାରନ୍ତି ବଲିଉଡ୍ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାବେଶରେ ମିଥୁନ ଦା ବିଜେପିରେ ସାମିଲ ହୋଇପାରନ୍ତି। ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ସମାବେଶ ସହିତ ସଭା ହେବ। ଏହି ବିଶାଳ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହିତ ମଞ୍ଚରେ ମିଥୁନ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବଲିଉଡ୍ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ। ଏହାପରେ ମିଥୁନ ଦା ବିଜେପିରେ ସାମିଲ ହେବା ନେଇ ଜୋର ଧରିଥିଲା ଚର୍ଚ୍ଚା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସିଡ଼ାପୁଟରେ ଏକ ପୁରୁଣା ପୋଲ ଭୁଶୁଡ଼ି ପଡ଼ିଛି। ଟ୍ରାକ୍ଟର ଯାଉଥିବା ବେଳେ ଖସି ପଡ଼ିଲା ପୋଲ। ଭଙ୍ଗା ପୋଲ ଉପରେ ଅଟକି ରହିଛି ଟ୍ରାକ୍ଟର। ଗାଡ଼ିର ଇଞ୍ଜିନ୍ ଉପରେ ଥିବାବେଳେ ତଳକୁ ଖସି ପଡ଼ିଛି ଡାଲା। ନିଶ୍ଚିତ ବିପଦରୁ ଅଳ୍ପକେ ରକ୍ଷା ପାଇଛନ୍ତି ଗାଡ଼ି ଚାଳକ। ଘଟଣା ପରେ ଟ୍ରାକ୍ଟରକୁ ଉଦ୍ଧାର କରିବା ଲାଗି ଉଦ୍ୟମ ଜାରି ରହିଛି। ଏକ ଛୋଟ ନାଳ ଉପରେ କଂକ୍ରିଟ୍ ପୋଲ ପଡ଼ିଥିଲା। ଦୀର୍ଘଦିନ ହେବ ଏହି ପୋଲ ହୋଇଥିବାବେଳେ ଆଜିର ଏହି ଦୁର୍ଘଟଣା ପରେ ଏହି ରାସ୍ତାକୁ ସଂଯୋଗ କରୁଥିବା 8 ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଠି ଆଉ ଏକ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପର ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ଉପରେ ଲାଗିଲା କଟକଣା। ଶିବରାତ୍ରୀ ଦିନ ଆରଡ଼ି ପୀଠରେ ଲାଗୁ ହେବ 144 ଧାରା। ଜାଗର ଯାତ୍ରା ପାଇଁ 10 ତାରିଖ ସକାଳ 7ଟାରୁ 12 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ପୀଠରେ 144 ଧାରା ବଳବତ୍ତର ରହିବ। କୋଭିଡ୍ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାଗର ଯାତ୍ରା ପାଇଁ ମନ୍ଦିର ପରିସରରେ ନୀତିକାନ୍ତି ସହିତ ପୂଜାର୍ଚ୍ଚନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହେବ। ଜାଗର ଯାତ୍ରା ସମୟରେ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। କେବଳ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। କୋଭିଡ୍ ପାଇଁକି ସଂକ୍ରମଣର ଭୟ ବଢ଼ିଛି ଆସ୍ତେ ଆସ୍ତେ, ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି। ଆମେ କୋଭିଡ୍ ପ୍ରୋଟୋକଲ୍ ଅନୁଯାୟୀ ବାବା ଆଖଣ୍ଡମଣିଙ୍କ ପାଖରେ ଯେମିତି ରୀତିନୀତି ଅଛି ସେହି ରୀତିନୀତି ଅନୁଯାୟୀ କରିବା, କିନ୍ତୁ କୋଭିଡ୍ ପ୍ରୋଟୋକଲ୍ରେ ହିଁ କରିବା ଏବଂ ସେବାୟତମାନଙ୍କ ସହାୟତାରେ ହିଁ କରିବା। ପୁରୀ ଶ୍ରୀମନ୍ଦିର ବିକାଶ ପାଇଁ ସମର୍ପଣ ନିଧି ଅଭିଯାନକୁ ଜନ ଆନ୍ଦୋଳନ କରାଯାଉ। ପୁରୀ ଗଜପତି ମହାରାଜଙ୍କୁ ଚିଠି ଲେଖି ଏଭଳି ଅନୁରୋଧ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଜପତିଙ୍କ ମାର୍ଗଦର୍ଶନରେ ବଡ଼ ଆକାରରେ ଦସ୍ତଖତ ସଂଗ୍ରହ ଅଭିଯାନରେ ସମସ୍ତ ଭକ୍ତ ଯେଭଳି ସହଯୋଗର ହାତ ବଢ଼ାଇ ପାରିବେ ସେ ନେଇ ବ୍ୟବସ୍ଥା ତିଆରି କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମର୍ପଣ ନିଧି ଅଭିଯାନକୁ ବ୍ୟାପକ କରାଗଲେ 4 କୋଟି ଓଡ଼ିଆ ମହାପ୍ରଭୁଙ୍କ ସେବା କରିବା ପାଇଁ ସୁଯୋଗ ପାଇବେ। ଶ୍ରମଦାନ ଅର୍ଥଦାନ କରି ମହାପ୍ରଭୁଙ୍କ ସେବା କରିପାରିବେ ଭକ୍ତ।
ସମର୍ପଣ ନିଧି ଅଭିଯାନରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଗଜପତି ମହାରାଜ ସେତୁ ସାଜନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦେଶର ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଏହି ପବିତ୍ର ଚେଷ୍ଟାକୁ ବଡ଼ ସଫଳତା ଦେବା ପାଇଁ ଭାରତ ସରକାର ମଧ୍ୟ ସହଯୋଗ କରିବେ। ତେଣୁ ସମର୍ପଣ ନିଧି ଅଭିଯାନକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନ କରିବା ପାଇଁ ଗଜପତି ଦିବ୍ୟସିଂ ଦେବଙ୍କ ସହଯୋଗ ଲୋଡ଼ିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିକଟରେ ଶ୍ରୀମନ୍ଦିରର ବିକାଶ ପାଇଁ ଲକ୍ଷେ ଟଙ୍କା ଦେଇଥିଲେ ଧର୍ମେନ୍ଦ୍ର। ମନ୍ଦିରର ବିକାଶ ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟ ଖବରକୁ ଆସିବା, ଏବେ ବି ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଯଶୀପୁର ଉପନିର୍ଦ୍ଦେଶକଙ୍କ ଅଧୀନରେ ଥିବା 8 ରେଞ୍ଜରୁ 6 ରେଞ୍ଜରେ ଏବେ ବି ନିଆଁ ଲାଗିଛି। ଆଜିର ସାଟେଲାଇଟ୍ ରିପୋର୍ଟ ଅନୁସାରେ 6 ସ୍ଥାନରେ ନିଆଁ ଜଳୁଥିବା କର୍ତ୍ତୃପକ୍ଷ କହିଛନ୍ତି। ବରେହି ପାଣି ରେଞ୍ଜର 3 ଅଞ୍ଚଳରେ ନିଆଁ ଲାଗିଥିବା ବେଳେ ଗୁଡ଼ୁଗୁଡ଼ିଆ ରେଞ୍ଜ, ତାଳବନ୍ଧ ରେଞ୍ଜ ସମେତ କେନ୍ଦୁମୁଣ୍ଡି ରେଞ୍ଜରେ ଗୋଟିଏ ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଅଗ୍ନିର ପ୍ରଭାବ ନିୟନ୍ତ୍ରଣାଧୀନ ରହିଛି ଏବଂ ନିଆଁ ଲାଗିଥିବା ଅଞ୍ଚଳକୁ ବନ ବିଭାଗ ଏବଂ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ପଠାଯାଇଛି। କୋର୍ ଅଞ୍ଚଳରେ ନିଆଁ ଲାଗିନଥିବା ବେଳେ ରେଞ୍ଜ ଅଞ୍ଚଳରେ ଲାଗିଥିବା କର୍ତ୍ତୃପକ୍ଷ କହିଛନ୍ତି। ଏଥିରେ କୌଣସି ପଶୁପକ୍ଷୀ, ଜନବସତି ଏବଂ ମୂଲ୍ୟବାନ ଗଛର କ୍ଷତି ଘଟିନଥିବା କହିଛନ୍ତି କର୍ତ୍ତୃପକ୍ଷ। ତେବେ ଦୀର୍ଘ ମାସ ଧରି ପଡ଼ି ରହିଥିବା ପତ୍ରଗୁଡ଼ିକ ଜଳୁଛି ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ବୁଲେଟିନ୍ରେ ସମୟ ସରିଛି। ଖବର ଅଭିଯାନକୁ ଏଇଟି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ / news18odia, ଟ୍ୱିଟର ହ୍ୟାଣ୍ଡେଲ୍ @news18odia, ୟୁଟ୍ୟୁବ୍ ଚ୍ୟାନେଲ୍ / news18odia। ନମସ୍କାର।